ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ସର୍ବପୁରାତନ ଶିକ୍ଷାନୁଷ୍ଠାନ ଧର୍ମଶାଳା ବାଣୀପୀଠର 74ତମ ପ୍ରତିଷ୍ଠା ଦିବସ ଓ ପୂର୍ବତନ ଛାତ୍ର ସଂସଦର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ଡକ୍ଟର ବିଜୟ କୁମାର ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଗାଲ୍ପିକ ଡକ୍ଟର ଜୟନ୍ତ କୁମାର ବିଶ୍ୱାଳ ଯୋଗଦେଇ ଉତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ସହିତ ଶିକ୍ଷାନୁଷ୍ଠାନ ସହିତ ଶିକ୍ଷାର ମାନକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ପ୍ରାଧ୍ୟାପକ ତଥା ସ୍ତମ୍ଭକାର ମନୋରଞ୍ଜନ ମହାନ୍ତି ଯୋଗଦେଇ ବାଣୀପୀଠର ଇତିହାସ ସମ୍ପର୍କରେ ଆଲୋକପାତ କରିବା ସହିତ ଶିକ୍ଷାନୁଷ୍ଠାନରେ ନୂତନ ଓ ପୁରାତନ ଏକ ବୋଲି ଅଭିହିତ କରିଥିଲେ। ଏହି ଅବସରରେ ପୁରାତନ ଶିକ୍ଷକ ନିତ୍ୟାନନ୍ଦ ସାହୁ, ପ୍ରଭାତ କୁମାର ପଟ୍ଟନାୟକ, ମନୋଜ କୁମାର ମହାନ୍ତି ଓ ସତ୍ୟପ୍ରିୟା ସ୍ୱାଇଁଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ପୁରାତନ ଛାତ୍ର ଜିତେନ୍ଦ୍ର କୁମାର କର, ଅବଧୂତ ରାଉତ, ଧ୍ରୁବଚରଣ ବିଶ୍ୱାଳ, ଧୋଇଧର ସାହୁ ଓ ଜଗବନ୍ଧୁ ସାମଲଙ୍କୁ ମଧ୍ୟ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଅବସରପ୍ରାପ୍ତ କର୍ମଚାରୀ ଚନ୍ଦ୍ରମଣି ଦାସ, ବଟକୃଷ୍ଣ ମହାରଣା, ଆନନ୍ଦ ରାଉତ, ବଟକୃଷ୍ଣ ମଲ୍ଲିକ, ଗୁରୁଚରଣ ବେହେରାଙ୍କୁ ସମ୍ମାନିତ କରାଯାଇଥିଲା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ର ସ୍ମୃତିରେଖା ଖଟୁଆଙ୍କୁ ବଟକୃଷ୍ଣ ମେମୋରିଆଲ ଓ ଛାତ୍ର ବିକାଶ କୁମାର ମହାଲିକଙ୍କୁ ପଣ୍ଡିତ ମଧୁସୂଦନ ମହାପାତ୍ରଙ୍କ ମେମୋରିଆଲ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସମ୍ପାଦକ ଅଧ୍ୟାପକ ବିଜୟ କୁମାର ନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ସଂସଦର ଉପସଭାପତି ଲକ୍ଷ୍ମୀକାନ୍ତ ଚୌ ପଟ୍ଟନାୟକ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷକ ପ୍ରଭାତ କୁମାର କର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପୁରାତନ ଛାତ୍ର ବାସୁଦେବ ଶତପଥୀ ମଙ୍ଗଳାଚରଣ ପାଠ କରିଥିବା ବେଳେ ଅମରେଶ ଦାସ, ସୁବୋଧାନନ୍ଦ ଦାସ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ପ୍ରଥମ କରି ବାଣୀପୀଠର ଏହାର ପରିବେଶ ଅତି ଚମତ୍କାର, ଆଉ ପୁରାତନ ଛାତ୍ର ସଂଘଙ୍କର ସାହସ, ଏ ଉତ୍ସାହ, ଆଗ୍ରହ ଦେଖି ମୁଁ ମୁଗ୍ଧ ହୋଇଛି। ଆଉ ମୋର ଆଶା ଯେ ସେମାନେ ସବୁବେଳେ ଏ ସ୍କୁଲ ସହିତ ସମ୍ପୃକ୍ତ ହୋଇଥାନ୍ତୁ, ଯାହାଫଳରେ ଏ ସ୍କୁଲଟି ଆଗକୁ ଆଗକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରି ଚାଲିବ। ଯେଉଁ ଉତ୍ସବ, ଏଥିରେ ପ୍ରକୃତରେ ସମସ୍ତଙ୍କୁ ଆମେ ଉତ୍ସାହିତ କରୁଛୁ, ଅନୁପ୍ରାଣିତ କରୁଛୁ, ଏବଂ ପୁରାତନ ଛାତ୍ର ସଂସଦରେ ସମସ୍ତେ ସକ୍ରିୟ ଭାଗ ନେଇ ଏ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତିରେ ସାମିଲ ହୁଅନ୍ତୁ, ଏଇଟା ପ୍ରକୃତରେ ଉଦ୍ଦେଶ୍ୟ। ଦ୍ୱିତୀୟ ଜିନିଷ ହେଲା, ଆଜି ଆମେ କିଛି ପୂଜ୍ୟ ପୂଜାର ବ୍ୟବସ୍ଥା କରୁଛୁ। ପୁରାତନ ଛାତ୍ର 1958 ମସିହାର ଛାତ୍ରମାନଙ୍କ ଭିତରୁ 5 ଜଣଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ପୁରାତନ ଗୁରୁ ଯେଉଁମାନେ ଏଠି ଥିଲେ, ବିଦ୍ୟାଳୟରୁ ଅଛନ୍ତି, ରିଟାୟାର କଲେଣି ବା ଏଠୁ ବଦଳି ହୋଇଗଲେଣି, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରୁଛୁ। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।